ଦେଖିକିନା ଆପଣ ମାନେ ଡରି ଯାଉଛନ୍ତି କି? ଡରନ୍ତୁନି ଡରନ୍ତୁନି, ଆସନ୍ତୁ ଏ ରୁଟିର କାହାଣୀ କହୁଛି। ଗତ 3 ଦିନ ତଳେ ଏ ରୁଟିଟି ବନା ଯାଇଥିଲା। ଆଜି ସେ ବାସି ରୁଟି ମୁଁ କୁକୁରକୁ ଦଉଥିଲି, ହେଲେ କୁକୁର କହିଲା ମତେ ଫ୍ରେଶ ରୁଟି ଦରକାର। ଯେହେତୁ ସେ ରୁଟିଟି ଖାଇଲାନି, ଆମ ଘରେ କହିଲେ ରୁଟିଟି ନଷ୍ଟ ହେବା ଅପେକ୍ଷା ଗରମ କରି ଝିଅକୁ ଦେଇଦିଅ। ଆମ ଘରେ ସବୁବେଳେ ଭାବନ୍ତି ଯେ ଖାଇବାଟି କେବେ ନଷ୍ଟ ନ ହଉ, ସେଥିପାଇଁ ମତେ ଦେଇ ଦେଇଥିଲେ। ଆଉ ମୁଁ ସେ ରୁଟିକି ଖାଇ ଦେଇଥିଲି। ମୁଁ ଛାତ ଉପରେ ବସି ଏଇଆ ପ୍ଲାନିଂ କରୁଥିଲି ଯେ ଯେହେତୁ ମୁଁ ଆଜି ବାସି ରୁଟି ଖାଇଛି, କଣ ଖାଇଲେ ସେ ବାସି ରୁଟିଟି ହଜମ ହୋଇଯିବ। ଆଉ ମୋର ଭାରି ଇଚ୍ଛା ହେଲା ଟିକେ ଗୁପଚୁପ ଖାଇବା ପାଇଁ। ଆଉ ଝିଅ ପିଲାଙ୍କର ଇଚ୍ଛା ହବ ଗୁପଚୁପ ଖାଇବାକୁ, ଆଉ ତାଙ୍କୁ କିଏ ଅଟକାଇ ପାରିବ? ସ୍ୱୟଂ ବ୍ରହ୍ମା ଆସିଲେ ବି ଅଟକାଇ ପାରିବେନି। ଚାଲ ଯିବା ମାର୍କେଟ କୁ ଆଉ ଗୁପଚୁପ ଆଣିବା। ମାର୍କେଟ କୁ ଯାଇ ଗୁପଚୁପ ନେଇକି ଆସିଲି। ଆଉ ଗୁପଚୁପ ପ୍ଲେଟରେ ସଜା ହେଲା। ଆଉ ମୁଁ ଖାଲି ବସିକି ଭାବୁଛି କେତେବେଳେ ମୋ ପାଟି ଭିତରକୁ ଆସିବେ। ଆଉ ଇଏ କଣ? ଗୁପଚୁପର ଅନୁକୂଳ କରୁ କରୁ ହାତରୁ ପଡିଗଲା। ନା ନା, ଝିଅ ପିଲାଙ୍କ ହାତରୁ ଗୁପଚୁପ ଓ ସ୍ତ୍ରୀ ମାନଙ୍କ ହାତରୁ ସ୍ୱାମୀ ଖସିଲେ ଜମାରେ ବି ଭଲ ନୁହଁ। ଦେହକୁ ନେବେନି, ନହେଲେ ପାଦ ଖସିଯିବ। ଫାଇନାଲ ମୋ ଗୁପଚୁପ ରେଡି ହୋଇଗଲା।